हाय सांग मैंने आज आम जाऊँ बेलूर मठ आउ मंदिर दक्षिणेश्वर मंदिर जाऊँ मामा मु माई पुआ आउ दीदी ये जीवु स्टेशन रू जीवु बेलूर मठ आपण मानक भी देखी चलतु जा आम आसी मंदिर पहुँची गलु बेलूर मठ सुंदर मंदिर देखिए सुंदर है। मंदिर खरा एत ये अवस्था गुजर खरा बेलूर मठ भितर बहुत सुंदर है किंतु भितर फोन अलाउ नहीं भितर फोन नहीं सिक्योरिटी अच्छा। गंगा नदी गंगा नदी ये गंगा माँ अच्छा पार हो गई दक्षिणेश्वर
ସାଙ୍ଗମାନେ ଦକ୍ଷିଣେଶ୍ୱର ଆମେ ବୁଲିଗଲୁ। ଯେଉଁ ଖରା ହେଉଛି ଅବସ୍ଥା ପୁରା ଖରାପ। ଆଉ ମନ୍ଦିର ଭିତରୁ ଫୋନ୍ ଆଣିଲା ଆଉ ବାହାରଟା ଦେଖେଇଲି। ଆଉ ଯେଉଁମାନେ ବି ଆସିବେ ଶୀତ ଦିନେ ଆସିବେ, ଆମ ଖରାଦିନେ ଆସିବେନି। ଆଉ ଏଇ ତଳୁ ପୁରା ପାଦରେ ଚାଲିଗଲା ପୁରା ତତଲା ମାନେ ଗୋଡ଼ କୁଟୁକା ହେଇଯାଉଛି ମୋର। ଆଉ ଯିଏ ଆସିବେ ଏଇଠି ଖାଇବା ଧରିକି ଆସିବେ, ଖାଇବା ମିଳୁନି, ଖାଇବା ଘରୁ ଧରିକି ଆସିବେ। ଏବେ ଆମେ ଫେରୁଛୁ ଘରକୁ, ବହୁତ ଜୋରେ ଖାଉଛି। ସାଙ୍ଗମାନେ କୋଲକାତାର ବେଲୁର ମଠ ଆଉ ଦକ୍ଷିଣେଶ୍ୱର ମନ୍ଦିର ତ ଆମେ ବୁଲିଥିଲୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।